ଏ ହେଉଛି ମିଟୁ। ଜଗତସିଂହପୁରରେ ଅଛି ବୋଲି ଜାଣିବା ପରେ ମୁଁ ଦିନେ ବାହାରିଲି ୟାକୁ ଆଣିବା ପାଇଁ। ହେଲେ ଏକା ମିଟୁକୁ ଆଣିବି କ'ଣ, ସିଟୁ ବି ତା ସହିତ ବାହାରିଲା। ଭାବିଲି ଭଲ ହେଲା, ଦୁହେଁ ଗଲେ ସାଙ୍ଗ ହୋଇ ଖେଳିବେ। କିନ୍ତୁ ଏଠି ଆସି ପହଞ୍ଚିବା ପରେ ଦେଖିଲି ଦୁହିଁଙ୍କର ଆଉ ଦୁହିଁଙ୍କ ସହିତ ପଡ଼ିଲାନି। ସବୁବେଳେ ମାଡ଼ଗୋଳ କରୁଛନ୍ତି। ପ୍ରଥମେ କେହି ମୋ ପାଖକୁ ଆସୁନଥିଲେ, ଏବେ ଧୀରେ ଧୀରେ ପାଖକୁ ଆସିଲେଣି। ହାତ ଉପରେ ବସୁଛନ୍ତି। 2 ଜଣ ହେଲେ ମାତ୍ର ଅତି କମ୍ ଦିନର, ମାସେ ବଡ଼ ସାନ। ମିଟୁ ହେଲେ ହାତରେ ବସିବ ରହିବ, ସିଟୁ କିନ୍ତୁ କହିବ ମୁଁ ଉଡ଼ିବି ଖେଳିବି। ସିଟୁ ହେଲା ବହୁତ ସାନ, ଟିକେ ଭୋକ ହେଲେ ସେ ରହିପାରିବନି। ଯାହା ଦେଲେ ସେ ଆଗେ ଖାଇବ, ମିଟୁ ଠାରୁ ଛଡ଼େଇକି ଆଣି ଖାଇବ। ମିଟୁ ସିଟୁ ସକାଳୁ ଟିକେ ବାହାରକୁ ବାହାରିବେ, ଟିକେ ଖେଳ ବୁଲା ହବ, ତାପରେ ଗୋଟାଏ ଫଳ ହଉ କି ପିଜୁଳି ହଉ ଖାଇବେ। ଯଦି ଗୋଟାଏ ଫଳ ଦେଲ ତାହେଲେ ଛଡ଼ା ପଡ଼ା ହେବେ, ଦେଖିବାକୁ ବଢ଼ିଆ ଲାଗିବ। ମୁଁ ଯାହା ଦେଖିଲେଣି ଆକୁ ଛାଡ଼ିକିରି କୁଆଡ଼େ ଯାଇ ହେବନି। ସେଥିପାଇଁ ମୁଁ ଦେଖୁଛି କିଏ ଯଦି ନେବାକୁ ଚାହେଁ ମୁଁ ଆକୁ ଦେଇଦେବି। ଭାଇ ତମମାନଙ୍କ ଭିତରେ ଯଦି କେହି ନେବାକୁ ଚାହୁଁଥାଅ ତାହେଲେ ଆସି ଆକୁ ନେଇଯା, ମଞ୍ଜୁରୀ ସହିତ ଦେଇଦେବି। ହେଇଗଲା, ଏଥର ଚାଲ ମିଟୁ ସୁଟୁ ଯିବା। ଚାଲ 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 ତମ ଘରକୁ ଯିବ, ଚାଲ ଚାଲ।